ପ୍ରକଳ୍ପ ଲୋକାର୍ପିତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଡିଙ୍ଗ ଗ୍ରାମ ପଞ୍ଚାୟତରେ ଟେଲିଭିଜନ ମାଧ୍ୟମରେ ସମାବେଶ। ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ମେଗାଲିଫ୍ଟ ଜଳସେଚନ ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11:45 ସମୟରେ ହେଲିକପ୍ଟରରେ ପହଞ୍ଚିଥିଲେ ଜୟପାଟଣା ମଙ୍ଗଳପୁର ନିକଟରେ ଥିବା ମେଗାଲିଫ୍ଟ ପ୍ରକଳ୍ପ ପରିସରକୁ। ଏହାସହ କଳାହାଣ୍ଡିର ଶହୀଦ ରେଣ୍ଡମାଝୀଙ୍କୁ ସମ୍ମାନ ଜଣାଇଛନ୍ତି ନବୀନ। କଳାହାଣ୍ଡି ବିକାଶର ଅଧ୍ୟାୟରେ ନୂଆ ଫର୍ଜ ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିକୁ 2085 କୋଟିର ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 106 ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ। 1064 କୋଟି ଟଙ୍କା 54 ପ୍ରକଳ୍ପର ଲୋକାର୍ପଣ କରିବା ସହ 1020 କୋଟି ଟଙ୍କାର 52 ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 986.71 କୋଟି ଟଙ୍କା ବ୍ୟୟରେ ଜଳସେଚନ ପ୍ରକଳ୍ପ ନିର୍ମିତ ହୋଇଛି। 25,275 ହେକ୍ଟର ଜମିରେ ଜଳସେଚନ ସୁବିଧା ହେବ। ଜଳସେଚନ ପ୍ରକଳ୍ପରୁ ପ୍ରାୟ 3 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଏହି ସମାବେଶରେ ପ୍ରାୟ 5,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହିଥିଲେ। ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପହଞ୍ଚାଇବା ପାଇଁ କଳାହାଣ୍ଡିର ପ୍ରତ୍ୟେକ ଗ୍ରାମ ପଞ୍ଚାୟତମାନଙ୍କରେ ଟେଲିଭିଜନ ମାଧ୍ୟମରେ ଦେଖିବାର ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡିଙ୍ଗ ଗ୍ରାମ ପଞ୍ଚାୟତରେ ମଧ୍ୟ ଟେଲିଭିଜନ ମାଧ୍ୟମରେ ଦେଖିବାକୁ ବ୍ୟବସ୍ଥା କରାଯାଇଥିଲା। ଏଠାରେ ସରପଞ୍ଚ ଟଙ୍କଧର ନାୟକ, ପିଇଓ ବିଜୟ କୁମାର ସାମଲ, ଜିଆରଏସ୍ ଦିନେଶ କୁମାର ପାଠକ, ଜିପିଓ କୁଳମଣି ସିଂ ରାଓ, ଆର୍ଆଇ ମାଝି ବାବୁ ସମେତ ସମସ୍ତ ଅଙ୍ଗନବାଡ଼ି ଆଶା, ଚାଷୀ ଏବଂ ଓଡ଼ିଶା ଜୀବିକା ମିଶନର ଟିମ୍ ମଧ୍ୟ ଉପସ୍ଥିତ ଥିଲେ। ପରିଚୟ ସାର୍। ହଁ, ମୋର ନାଁ ନିରାକାର ସାହୁ, ମୁଇଁ ଜଣେ ଚିତ୍ରପଟା ଗାଁର ଚାଷୀ। ଆଉ ଯାହା ବି ହଉ, ଆଜି ଯେନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେନ୍ ଗୋଟା ପାଖରେ ମାନେ ସାନୁଲ ନଦୀରେ ଯେନ୍ ପ୍ରକଳ୍ପଟା ଆଜି ଶୁଭାରମ୍ଭ କରିଛେ, ତେଣୁକରି ଆମେ ବହୁତ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆଉ ଇ କାର୍ଯ୍ୟକ୍ରମକେ ଆମର ଅଞ୍ଚଳନେ କେମିତି କରି ମାନେ ମାନେ ପରିଚାଳନା ଠିକ୍ସେ ମାନେ କାମଟା ହେଇପାର୍ବା, ଯଦି କାମଟା ହେଇପାରିଲେ ଆମେ ଚାଷୀମାନେ ବହୁତ ମାନେ ଡେଭଲପ୍ ହେଇପାରୁ ଆର୍ ଖୁସିରେ ମରୁଡ଼ି ଅଞ୍ଚଳରେ, ଯଦି ମରୁଡ଼ି ସମୟରେ ଆମେ ପାଣି ଟିକେ ଠିକ୍ସେ ପାଇପାର୍ମୁ ତାହେଲେ ଆମେ ନିଜର ପରିବାରକେ ନିଜେ ପରିପୋଷଣ କରିକରି ଚଳିପାର୍ମୁ ବୋଲିକରି ଆଶା ରଖୁଛୁ। ସାର୍, ଆପଣ ପରିଚୟ। ଆମର ମଣି ପଞ୍ଚାୟତ, ଏଇଟା ତ ଆମ ଏରିଆ ମରୁଡ଼ି ଭଲ ଜାଗା। ଆଉ ଏ ପ୍ରୋଗ୍ରାମରେ ମାନେ ଏ ପ୍ରୋଜେକ୍ଟରେ ଆମର ଅଞ୍ଚଳବାସୀ ବହୁତ ମାନେ ଉପକୃତ ହେବେ, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଉଛି। ସାର୍, ଆପଣ ପରିଚୟ। ସାର୍, ମୋ ନାଁ ବିଜୟ କୁମାର ସାମଲ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମୁଡିଙ୍ଗ ଗ୍ରାମ ପଞ୍ଚାୟତ। ସାର୍, ଆଜି ଯେଉଁ କଳାହାଣ୍ଡିରେ ଗସ୍ତ କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କର ଉଦ୍ଦେଶ୍ୟ କ'ଣ ସାର୍? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ହେଉଛି ମକର ସଂକ୍ରାନ୍ତିରେ ସମଗ୍ର କଳାହାଣ୍ଡିବାସୀଙ୍କ ପାଇଁ 2085 କୋଟିର ଏକ ଦେବା ପାଇଁ ସେ କଳାହାଣ୍ଡିବାସୀଙ୍କୁ ଆଜି ଆସିଛନ୍ତି। ଆଉ ସେଥିମଧ୍ୟରେ ଆମର ଏମରାମପୁର ବ୍ଲକ ଏବଂ କର୍ଲାମୁଣ୍ଡା ବ୍ଲକ ପାଇଁ ମଧ୍ୟ ପ୍ରୋଜେକ୍ଟ ଘୋଷଣା ହୋଇଛି, ସାନ୍ଦୁଲ ପ୍ରୋଜେକ୍ଟ, ଯେଉଁଟାକି 128 କୋଟି ଟଙ୍କା ବ୍ୟୟରେ ମଧ୍ୟ ଏହି ପ୍ରକଳ୍ପ ହେବ। 5,000 ହେକ୍ଟର ଚାଷ ଜମିରେ ଜଳସେଚିତ ହେବ ଏବଂ ଆମର ଯେଉଁ ଚାଷୀ ଭାଇ। ସାର୍, ଆପଣ ପରିଚୟ। ମୋ ନାଁ ଟଙ୍କଧର ନାୟକ, ମୁଁ ମୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କେ ମକର ସଂକ୍ରାନ୍ତି ଉପଲକ୍ଷେ ନମସ୍କାର ଆଉ ଅଭିନନ୍ଦନ। ଆଉ ଖାସ୍ କରି ଆଜିର ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଳାହାଣ୍ଡି ପାଇଁ ଯେନ୍ 2085 କୋଟିର ଉପହାର ଦେଇଛନ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେମୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ। ଆଉ କଳାହାଣ୍ଡିର ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।